ନମସ୍କାର, ସାହିତ୍ୟ ମଞ୍ଜରୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛେ ଚର୍ଚ୍ଚା ଗୀତିକା ଉପରେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଏହି ପ୍ରାକ୍ ସାରଳା ଯୁଗୀୟ ଲିଖିତ ସାହିତ୍ୟ ନାଥ ସାହିତ୍ୟ ଉପରେ। ପିଲାମାନେ, ସାହିତ୍ୟ ନଦୀର ଏକ ସ୍ରୋତ ପରି। ସ୍ରୋତ ଯେପରି ଏକ ରେଖୀୟ ଭାବରେ ଗତି କରେ ନାହିଁ, ସେହିପରି ସାହିତ୍ୟ ମଧ୍ୟ ଏକ ରେଖୀୟ ଭାବରେ ଗତି କରେ ନାହିଁ। ସମୟର ଅଭିରୁଚି, ସମାଜର ଚିନ୍ତା ଚେତନା, ଭାବ ଭାବନା ଆଦିକୁ ନେଇ ସାହିତ୍ୟର ଦିଗ, ସାହିତ୍ୟର ଚେତନା ମଧ୍ୟରେ ଆସିଯାଇଥାଏ ଅନେକ ଗୁଡ଼ିଏ ପରିବର୍ତ୍ତନ, ଆଉ ସୃଷ୍ଟି ନିଏ ଏକ ନୂତନ ସାହିତ୍ୟ। ଯେତେବେଳେ ଓଡ଼ିଆ ସାହିତ୍ୟରେ ବୌଦ୍ଧ ଚେତନାର ଅବସାନ ଘଟିଛି, ସେହି ସମୟରେ ଓଡ଼ିଆ ସାହିତ୍ୟରେ ପ୍ରବେଶ କରିଛି ନାଥ ଚେତନା ଧର୍ମୀ ସାହିତ୍ୟ ବା ଶୈବ ଉପାସନା ଧର୍ମୀ ସାହିତ୍ୟ। କାରଣ ହେଲା ଯେ 1200 ଶତକରେ ଓଡ଼ିଶା ମାଟିରେ ଏକ ନୂତନ ଧର୍ମର ଅଭ୍ୟୁଦୟ ଘଟିଲା। ସେଇ ଧର୍ମ ହେଲା ନାଥ ଧର୍ମ। ନାଥ କହିଲେ କ'ଣ, ସେଇଟା ଆମେ ପ୍ରଥମେ ବୁଝିବା ଉଚିତ। ନାଥ କହିଲେ ସାଧାରଣତଃ ଭାବରେ ସ୍ୱାମୀ ବା ପ୍ରଭୁଙ୍କୁ ବୁଝେଇଥାଏ। ଏହି ସ୍ୱାମୀ ବା ପ୍ରଭୁଙ୍କୁ ବୁଝେଇଥାଏ। ଏହି ନାଥ ଶବ୍ଦକୁ ଆହୁରି ବ୍ୟାଖ୍ୟାତ୍ମକ ଭାବରେ ବିଶ୍ଳେଷଣ କରିବାକୁ ଯାଇକି ଶକ୍ତି ସଙ୍ଗମ ତନ୍ତ୍ର ପୁସ୍ତକରେ ହଜାରୀ ପ୍ରସାଦ ଦ୍ୱିବେଦୀ ମତ ପୋଷଣ କରି କହନ୍ତି ଯେ ନା ଶବ୍ଦର ଅର୍ଥ ହେଲା ମୁଖ୍ୟ ପ୍ରାପ୍ତି, ଥ ଶବ୍ଦର ଅର୍ଥ ହେଲା ଅଜ୍ଞାନତାର ଦୂରୀକରଣ। ନାଥ କହିଲେ ମୁଖ୍ୟ ପ୍ରାପ୍ତି ପାଇଁ ସହାୟକ ଓ ଅଜ୍ଞାନତା ଦୂରୀକରଣ। ସେ ଏହି ମତ ଉପସ୍ଥାପନ କଲେ। ସୁତରାଂ ନାଥ ଧର୍ମ ଏଇଟା ମୁଁ କହୁଛି 1200 ଶତକରେ ଓଡ଼ିଶାରେ ଅଭ୍ୟୁଦୟ ହେଲା, କିନ୍ତୁ ଏହା ପୂର୍ବରୁ ଭାରତ ବର୍ଷରେ ଏହାର ଅଭ୍ୟୁଦୟ ଗୋଟିଏ ବର୍ଷ ପୂର୍ବରୁ ହୋଇସାରିଥିଲା। 1100 ଶତକରେ ଭାରତ ବର୍ଷରେ ଏଇ ନାଥ ଧର୍ମର ଆଗମନ ହୋଇସାରିଥିଲା। ନାଥ ଧର୍ମ ମୁଖ୍ୟ ଆଧାର ହେଲା ଶୈବ ଉପାସନା। ଯେମିତି ବୌଦ୍ଧ ଧର୍ମର ମୂଳ ଲକ୍ଷ୍ୟ ବା ମୂଳ ଦିଗ ହେଉଛି ବୌଦ୍ଧଙ୍କର ଉପାସନା, ସେହିପରି ନାଥ ଧର୍ମ ମଧ୍ୟ ଶୈବ ଉପାସନା ଉପରେ ଗୁରୁତ୍ୱ ଆରୋପ କରେ। ଏହି ନାଥ ଧର୍ମର ଯୋଗୀମାନେ ହଟ ଯୋଗ କାୟା ସାଧନା କରୁଥିଲେ। ପ୍ରଶ୍ନ ଆସେ, ନାଥ ଧର୍ମର ବୈଶିଷ୍ଟ୍ୟ କ'ଣ? ଉତ୍ତର ହେବ ହଟ ଯୋଗ କାୟା ସାଧନା। ନାଥ ଧର୍ମୀମାନେ ହଟ ଯୋଗ କାୟା ସାଧନାକୁ ଗୁରୁତ୍ୱ ଆରୋପ କରି ସେମାନେ ଏହି ମର୍ତ୍ତ୍ୟମଣ୍ଡଳରୁ ସ୍ୱର୍ଗପ୍ରାପ୍ତି ହେବାର ଅଭିଳାଷା ରଖୁଥିଲେ। ଏହି ନାଥ ଧର୍ମ ସହିତ ଶୈବଙ୍କର ସମ୍ପର୍କ ରହିଛି, ଶିବଙ୍କର ସମ୍ପର୍କ ରହିଛି। କାରଣ ଧାରଣା ଆସେ ବା ଏଇ ନାଥ ଯୋଗୀମାନେ ମତବ୍ୟକ୍ତ କରନ୍ତି ଯେ ସେମାନେ ଶିବଙ୍କ ଗୋତ୍ର ଠାରୁ ସୃଷ୍ଟି, ସେଥିପାଇଁ ତାଙ୍କର ଗୋତ୍ରକୁ ଶିବଗୋତ୍ରୀ ବୋଲି କୁହାଯାଏ। ନାଥ ଯୋଗୀମାନଙ୍କର ଗୋତ୍ରକୁ ଶିବଗୋତ୍ରୀ ବା ନିରଞ୍ଜନ ଗୋତ୍ରୀ ବୋଲି କୁହାଯାଇଥାଏ। ଏହି ନାଥ ଧର୍ମ ପ୍ରସଙ୍ଗ ଯେତେବେଳେ ଆମେ ଆଲୋଚନା କରୁଛୁ, ଗୋଟେ ପର୍ଯ୍ୟାଲୋଚନା କରୁଛୁ, ସେହି ସମୟରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ଯେ ଏହି ନାଥ ଧର୍ମ କାହିଁକି, ଏଇ ନାଥ ଧର୍ମ କାହିଁକି ଗୋଟିଏ ସାହିତ୍ୟରେ ଏକ ନୂତନ ସର୍ତ୍ତା ପରିପ୍ରକାଶ କଲା। ଏହାର କାରଣ ହେଲା, ମୁଁ କହୁଥିଲି, ସାହିତ୍ୟ ସମାଜର ଭାବନାକୁ ନେଇ ଲେଖେ ବା ଭାବନାକୁ ନେଇ ଉପସ୍ଥାପିତ କରିଥାଏ। ସମାଜର ହସ କାନ୍ଦ, ଭଲ ମନ୍ଦ, ଉଚିତ ଅନୁଚିତ ସବୁ କିଛି ଏଇ ସାହିତ୍ୟରେ ହିଁ ଦେଖିବାକୁ ମିଳିଥାଏ। ସେଥିପାଇଁ ତ କହନ୍ତି ଦର୍ପଣ ହେଉଛି ସମାଜର ସାହିତ୍ୟ, literature of the mirror of society. ଯେହେତୁ ସେହି ସମୟରେ 1200 ଶତକରେ ଓଡ଼ିଶା ମାଟିରେ ନାଥ ଧର୍ମର ଗୋଟିଏ ବହୁତ ଦୀର୍ଘ ରୂପ ଯେତେବେଳେ ଦେଖିବାକୁ ମିଳୁଥିଲା, ତାର ପ୍ରଭାବ କେବଳ ଜନଜୀବନ ଉପରେ ପଡ଼ିନଥିଲା, ତାହା ସାହିତ୍ୟ ଉପରେ ମଧ୍ୟ ପଡ଼ିଥିଲା। ଆଉ ସେହି ସାହିତ୍ୟ ଉପରେ ପ୍ରଭାବ ପଡ଼ିବା ଫଳରେ ସୃଷ୍ଟି ନେଲା ନାଥ ସାହିତ୍ୟ, ଆଉ ଯାହାକୁ ଆମେ ଦ୍ୱିତୀୟ ଲିଖିତ ସାହିତ୍ୟ ପ୍ରାକ୍ ଶାରଳା ଯୁଗର ଭାବରେ ଆମେ ଗ୍ରହଣ କରିଛେ। ପିଲାମାନେ, ଏହି ନାଥ ଧର୍ମ, ନାଥ ସାହିତ୍ୟ ସୃଷ୍ଟି ହେଲା। ଆଉ ଏଇ ଯେଉଁ ନାଥ ସାହିତ୍ୟ ଆମେ ପାଇଲା, ଏହା ହେଉଛି ଆମର ଚର୍ଚ୍ଚା ଗୀତିକା ଓ ସାରଳା ସାହିତ୍ୟର ମଧ୍ୟବର୍ତ୍ତୀ ସାହିତ୍ୟ। ଏହା ହେଉଛି ଚର୍ଚ୍ଚା ଗୀତିକା ଓ ସାରଳା ସାହିତ୍ୟର ମଧ୍ୟବର୍ତ୍ତୀ ସାହିତ୍ୟ। ତ ଆମେ ଏହାର ସମୟ ସୀମା 1200ରୁ ଚତୁର୍ଦ୍ଦଶ ଶତକ କହିପାରିବା। ଏହାର କାରଣ ଅଷ୍ଟମରୁ ଏକାଦଶ ହେଉଛି ଚର୍ଚ୍ଚାଗୀତିକାର ସମୟ ସୀମା, ପଞ୍ଚଦଶ ଶତକ ହେଉଛି ସାରଳା ସାହିତ୍ୟର ସମୟ ସୀମା। ସେଥିପାଇଁ ତାର ମିଡିଲ ସମୟ ସୀମା ହେଉଛି ଏଇ ନାଥ ସାହିତ୍ୟର ସମୟ ସୀମା। ଏଇ ଯେଉଁ ନାଥ ସାହିତ୍ୟ ଅଭ୍ୟୁଦୟ ହେଲା, ଯେତେବେଳେ ଏଇ ନାଥ ସାହିତ୍ୟ ବା ନାଥ ଧର୍ମ ଓଡ଼ିଶା ମାଟିରେ ପ୍ରଭାବିତ ହେଲା, ନାଥ ଧର୍ମ ମଧ୍ୟ ନିଜର ଯୋଗ ମାଧ୍ୟମକୁ ନେଇକି, ନିଜର ଅଭିଳାଷାକୁ ନେଇକି, ନିଜର ଭାବଭାବନାକୁ ନେଇକି ଏଇଟା ମଧ୍ୟ ଦୁଇଟି ସ୍ରୋତରେ ଗତି କଲା। ଯେମିତି ଆମର ବୌଦ୍ଧ ଧର୍ମ ତାର ଉପାସନାର ମାଧ୍ୟମକୁ ନେଇକି ସହଜଯାନ ବଜ୍ରଯାନରେ ପରିଣତ ହେଇଗଲା, ଏଇ ନାଥ ଧର୍ମ ମଧ୍ୟ ତାର ଉପାସନାର ମାଧ୍ୟମକୁ ନେଇକି ଦୁଇ ଭାଗରେ ବିଭକ୍ତ ହେଲା। ଗୋଟିଏ ହେଲା ସତ୍ୟନାରାୟଣ ପନ୍ଥୀ, ଆଉ ଗୋଟେ ହେଲା ରାଉଳ ପନ୍ଥୀ। ଏଇ ସତ୍ୟନାରାୟଣ ପନ୍ଥୀ ଓଡ଼ିଶାର ପୁରୀରେ ଦେଖିବାକୁ ମିଳୁଥିଲେ, ରାଉଳ ପନ୍ଥୀ ଏମାନେ ବଲାଙ୍ଗୀର କଳାହାଣ୍ଡିରେ ଦେଖିବାକୁ ମିଳୁଥିଲେ। ତ ଆମେ ଏଥିରୁ ଜାଣୁଛୁ ଯେ ଏଇଟା ମଧ୍ୟ, ଏଇ ନାଥ ଧର୍ମ ମଧ୍ୟ ତାର ସାଧନାର ଭେଦରେ ଦୁଇ ଭାଗରେ ବିଭକ୍ତ ହେଇଛି। ପୁଣି ଏହି ନାଥ ଯୋଗୀଙ୍କର ଜୀବନ ଚର୍ଚ୍ଚାକୁ ଆମେ ଜାଣିବା ଉଚିତ। ଯେହେତୁ ଶିବ ବାବା ପରି ଜୀବନ ଯାପନ କରୁଥିଲେ, ଯୋଗୀ ପରି ଜୀବନ ଯାପନ କରୁଥିଲେ, ତାଙ୍କର ସେଇ ଶିବଙ୍କର କୁ ଅନୁକରଣ କରି ବା ଆଦର୍ଶ ଭାବରେ ଗ୍ରହଣ କରି ଏଇ ନାଥ ଯୋଗୀମାନେ ଯୋଗ ସାଧନା କରୁଥିଲେ। ସେଥିପାଇଁ ତାଙ୍କର ବେଶଭୂଷା ମଧ୍ୟ ସେହିପରି ଯୋଗୀ ପରି, ବାବାଙ୍କ ପରି। ପୁଣି ଦେଖ, ଆଉ ଗୋଟେ କଥା ଏଥିରେ ଜାଣିବାର କଥା, ଶିବ ଯେମିତି ଘର ଘର ଯାଇକି ଭିକ୍ଷା ମାଗୁଥିଲେ, ଏହି ନାଥ ଯୋଗୀମାନେ ମଧ୍ୟ ଘର ଘର ଯାଇକି ଭିକ୍ଷା ମାଗୁଥିଲେ। ସେମାନେ ଯେତେବେଳେ ଘର ଘର ଯାଇକି ଭିକ୍ଷା ମାଗୁଥିଲେ ନାଥ ଯୋଗୀମାନେ, ସେମାନେ ଗୋଟେ ଗୀତ ବୋଲୁଥିଲେ। ସେ ଗୀତଟା ହେଲା ସେ ଏହି ନାଥ ସାହିତ୍ୟ ସମୟସୀମା ମଧ୍ୟରେ ରଚିତ ହୋଇଥିବା ଯୋଗେନ୍ଦ୍ର ବିପ୍ରଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର, ସେଥିରେ ସେ ଗୀତ ବୋଳିକି ଏଇ ନାଥ ଯୋଗୀମାନେ ଭିକ୍ଷା ମାଗୁଥିଲେ। ହାତରେ ଗୋଟିଏ ଝୁଳି ରଖୁଥିଲେ, କନ୍ଥା ଝୁଳି ବା ବେଗ ଧରୁଥିଲେ, ପୁଣି ସେମାନେ ଲାଉ ଥାଳ ଧରୁଥିଲେ, ରୁଦ୍ରାକ୍ଷ ବେକରେ ରୁଦ୍ରାକ୍ଷ ପିନ୍ଧିଥିଲେ, ଚିତା ଚୈତନ୍ୟ ଲଗାଇଥିଲେ, ଆଉ ଗୀତ ପୋଷଣ କରୁଥିଲେ, ଭଜୁ କିନା ରାମ ରାମ ରେ କୁମର, ଭଜୁ କିନା ରାମ ରାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ନେଇଯିବ କାଳ ଯମରେ କୁମର, ଭଜୁ କିନା ରାମ ରାମ। ଏମିତି ଗୀତ ବୋଳି ବୋଳିକି ଭିକ୍ଷାବୃତ୍ତି କରୁଥିଲେ। ତ ଆମେ ଜାଣିଲା ଏଇ ନାଥ ଧର୍ମୀମାନଙ୍କର ଜୀବନ ଚର୍ଚ୍ଚା ଉପରେ। ପୁଣି ଆଉ ଟିକେ ଜାଣିବାର କଥା, ଶିବ ଯେମିତି ବିବାହ କରିଥିଲେ, ଏହି ନାଥ ଯୋଗୀମାନେ ମଧ୍ୟ, କିଛିକାଂଶ ନାଥ ଯୋଗୀମାନେ ମଧ୍ୟ ବିବାହ କରିଛନ୍ତି। କାହିଁକି ନା ଶିବଙ୍କର ଯେହେତୁ ସ୍ତ୍ରୀ ଅଛି, ତାଙ୍କର ମଧ୍ୟ ଦାମ୍ପତ୍ୟ ଜୀବନ ଅଛି, ଏମାନେ ମଧ୍ୟ ଦାମ୍ପତ୍ୟ ଜୀବନର ସୁଖ, ମଧୁ ମାଧୁର୍ଯ୍ୟପୂର୍ଣ୍ଣ ସୁଖ ଉପଲବ୍ଧି କରିଛନ୍ତି। କାରଣ ଆମର ସମ୍ଭୋଗକୁ ଏକ ବ୍ରହ୍ମ ସୁଖ ସହିତ ତୁଳନା କରାଯାଇଥାଏ, ସେଥିପାଇଁ ମାନେ ସେଇ ସୁଖକୁ ତାଙ୍କର ଶରୀରର ପୁଟିଏ ପୁଟେ ଅନୁଭବ କରିଛନ୍ତି। ଏହି ନାଥଯୋଗୀମାନଙ୍କ ମଧ୍ୟରୁ ମୀନନାଥ, ଚୂର୍ଯ୍ୟନାଥ ଅଧିକ ରସିକ ପ୍ରବୃତ୍ତି ଥିଲେ। ସେମାନେ କ'ଣ କରୁଥିଲେ? ନାରୀ ସହବାସରେ ସର୍ବଦା ମଜ୍ଜି ରହୁଥିଲେ। ପିଲାମାନେ, ଏଇଟା ତ ଜାଣିଲା ନାଥ ଯୋଗୀମାନଙ୍କ ପ୍ରସଙ୍ଗରେ। ଏବେ ଜାଣିବା କିଛି ନିର୍ଦ୍ଦିଷ୍ଟ ନାଥ ଯୋଗୀଙ୍କ ଉପରେ। ପ୍ରଥମ ହେଲା ମତ୍ସ୍ୟେନ୍ଦ୍ରନାଥ। ଆମେ ଜାଣିଛୁ ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ଗୋରଖନାଥଙ୍କର ଗୁରୁ। କେହି କେହି ଏହାଙ୍କୁ ନାଥ ଧର୍ମର ପ୍ରଥମ ନାଥ ଭାବରେ ଗ୍ରହଣ କରନ୍ତି, କିନ୍ତୁ ଆଉ କେହି କେହି ତାଙ୍କର ଶିଷ୍ୟ ଗୋରଖନାଥଙ୍କୁ ପ୍ରଥମ ଗୁରୁର ମାନ୍ୟତା ଦିଅନ୍ତି। ତ ମତ୍ସ୍ୟେନ୍ଦ୍ରନାଥଙ୍କର ନାମକୁ ନେଇକି ମଧ୍ୟ କିମ୍ବଦନ୍ତୀ ଅଛି, ତାଙ୍କର ଜୀବନକୁ ନେଇ ମଧ୍ୟ କିମ୍ବଦନ୍ତୀ ଅଛି। ତ ତାଙ୍କର ଜୀବନମୂଳକ କିମ୍ବଦନ୍ତୀ ମୁଁ କିଛି କହିଦେଉଛି। ଏହି ମତ୍ସ୍ୟେନ୍ଦ୍ରନାଥଙ୍କର ଜନ୍ମ ଓଡ଼ିଶାରେ ହୋଇଥିଲା ବୋଲିକି ଏହି ନାଥ ଧର୍ମ ଉପରେ ଗବେଷଣା କରିଥିବା ଦୋଳଗୋବିନ୍ଦ ଶାସ୍ତ୍ରୀ ମତବ୍ୟକ୍ତ କରିଥାନ୍ତି। ଆଉ ଏହି ମତ୍ସ୍ୟେନ୍ଦ୍ରନାଥ ଯେତେବେଳେ ତାଙ୍କର ଅନ୍ୟ ଅବତାରରେ ବା ଅନ୍ୟ ତାର ପୂର୍ବ ଜନ୍ମରେ ମୀନ ରୂପରେ ଥିଲେ, ଏକଦା ଶିବ ପାର୍ବତୀ କଥୋପକଥନ କରୁଛନ୍ତି। ଶିବ ପାର୍ବତୀଙ୍କୁ ଯୋଗର ରହସ୍ୟ ବିଧି ଶିଖାଉଛନ୍ତି। ସେହି ସମୟରେ ପାର୍ବତୀ ଶୋଇପଡ଼ିଛନ୍ତି, କିନ୍ତୁ ମୀନ ରୂପୀ ମୀନନାଥ ସେହି ସବୁ କଥାକୁ ଶୁଣିଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କର ନାମ ପଡ଼ିଯାଇଛି ମୀନନାଥ ବା ମତ୍ସ୍ୟନାଥ ବା ମତ୍ସ୍ୟେନ୍ଦ୍ରନାଥ। ତାଙ୍କର ଏହିପରି ତାଙ୍କର ରହସ୍ୟ ରହିଛି। ପୁଣି ଏଇ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥକୁ ନେଇକି ନେପାଳରେ ଏକ ରଥଯାତ୍ରା ପରି ପର୍ବ ପାଳନ କରାଯାଇଥାଏ। ଯେମିତି ଜଗନ୍ନାଥକୁ ଆମେ ପୁରୀରେ ଯେମିତି ଟାଣିଥାଉ, ତାଙ୍କ ରଥ ଟାଣିଥାଉ, ସେହିପରି ମୀନନାଥଙ୍କ ନେଇକି ବା ମୀନନାଥଙ୍କର ମୂର୍ତ୍ତିକୁ ନେଇକି ତାଙ୍କ ଏଇ ନେପାଳରେ ସେମିତି ରଥଯାତ୍ରା କରାଯାଇଥାଏ। ଆଉ ଜଣେ ନାଥ ଯୋଗୀଙ୍କ ଉପରେ ଜାଣିବା, ସେ ହେଲେ ଗୋରଖନାଥ। ନାଥ ସାହିତ୍ୟର ବା ନାଥ ଯୁଗର ପ୍ରଥମ ନାଥ ଭାବରେ ଗୋରଖନାଥ ଗ୍ରହଣ କରିଥାଉ, କାହିଁକି ନା ଏହି ନାଥ ଯୁଗୀୟ ସାହିତ୍ୟରେ ତାଙ୍କର ଯେଉଁ ପ୍ରଥମ ଅବଦାନ ଶିଶୁବେଦ ହେଉଛି ଏହି ନାଥ ସାହିତ୍ୟର ପ୍ରଥମ ସୃଷ୍ଟି, ସର୍ବଶ୍ରେଷ୍ଠ ସୃଷ୍ଟି କହିଲେ ଅତୃପ୍ତ ହେବ ନାହିଁ। ତାଙ୍କର ଏହି ଶିଶୁବେଦ ପାଇଁ ତାଙ୍କୁ ଆମେ ପ୍ରଥମ ନାଥ ଭାବରେ ଗ୍ରହଣ କରୁଛୁ। ପ୍ରଶ୍ନ ପଡ଼େ, ନାଥ ଧର୍ମର ପ୍ରଥମ ନାଥ କିଏ? ତ ସେଠାରେ ମତ୍ସ୍ୟେନ୍ଦ୍ର ନାଥ ଦେବେ ନାହିଁ, ଗୋରଖନାଥ ଦେବେ, କାହିଁକିନା ଗୋରଖନାଥ ହିଁ ଠିକ୍ ହେଇଥାଏ। ତ ଏହି ଗୋରଖନାଥଙ୍କର ଗୁରୁ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ। ଆଉ ଗୋରଖନାଥ ଆବାଳ ବ୍ରହ୍ମଚାରୀ ଥିଲେ, ସେ ବିବାହ କରିନଥିଲେ। ଆଉ ସେ ବୌଦ୍ଧ ଧର୍ମ ସହିତ ସମ୍ପର୍କିତ ଥିଲେ ମଧ୍ୟ ନାଥ ଧର୍ମ ସହିତ ମଧ୍ୟ ସମ୍ପର୍କିତ ଥିଲେ, ସେ ଉଭୟ ଧର୍ମ ସହିତ ସମ୍ପର୍କିତ ଥିଲେ। ଆମେ ଏବେ ଜାଣିବା ନାଥ ଧର୍ମରେ ରଚିତ କିଛି ସାହିତ୍ୟ ଉପରେ। ନାଥ ଧର୍ମରେ ରଚିତ ପ୍ରଥମ ସାହିତ୍ୟ ହେଲା ଶିଶୁବେଦ, ଯାହାର ଅନେକ ନାଁ ରହିଛି। ଶିଶୁବେଦକୁ କେହି କେହି ଶିଶୁମୁନା ବେଦ କହୁଛନ୍ତି, କିଏ କେହି ଆମର ଅଜପା ବେଦ କହୁଛନ୍ତି, ତ ଆଉ କେହି କେହି ଏହାକୁ ସୁଷୁମା ବେଦ ଭାବରେ ଅଭିହିତ କରୁଛନ୍ତି। ଶିଶୁବେଦର ନାମକୁ ଯୁକ୍ତିରେ ରଖି ଏକ ସମାଲୋଚନା ଧର୍ମୀ ମତ ଦେଇଥିଲେ ଏ ଉପରେ ଗବେଷଣା କରିଥିବା ଗବେଷକ ଦୋଳଗୋବିନ୍ଦ ଶାସ୍ତ୍ରୀ। ସେ କହୁଛନ୍ତି ଯେ ନାଥ ଧର୍ମୀ ଯେହେତୁ ସୁଶ୍ରୁମା ନାଡ଼ୀ ଦ୍ୱାରା ଯୋଗ ସାଧନା କରୁଥିଲେ, ତ ଏହି ବେଦର ନାଁ କେତେବେଳେ ବି ଶିଶୁବେଦ ଦିଆଯାଇ ପାରିବ ନାହିଁ। ଏହାର ପ୍ରକୃତ ନାଁ ହେଲା ଶିଶୁ ବେଦ ନୁହେଁ, ବରଂ ସୁଷୁମ୍ନା ବେଦ। ଆଉ ଦେଖିଥିବ ତୁମେ, ଶିଶୁ ବେଦଟା ମୁଖ୍ୟତଃ ପ୍ରଥମ ଶଟା ଆମର ତାବ୍ୟସ ଥାଏ, କିନ୍ତୁ ସେହି ସକୁ ଏ ବାରଣ କରୁଛନ୍ତି, ଆମର ବାରଣ କରୁଛନ୍ତି ଦୋଳଗୋବିନ୍ଦ ଶାସ୍ତ୍ରୀ। ଆଉ ସେ କହୁଛନ୍ତି ଆମର ତାବ୍ୟସ ବଦଳରେ ଦନ୍ତସ ହେବ। ବହୁତ ବହିରେ ଦନ୍ତସ ରହିଛି ଆଉ ବହୁତ ବହିରେ ତାବ୍ୟସ ରହିଛି। ତାବ୍ୟସ ମତଟା ପୂର୍ବରୁ ଥିଲା, ଦନ୍ତସ ମତ ଦୋଳଗୋବିନ୍ଦ ଶାସ୍ତ୍ରୀ ହିଁ ଦେଇଛନ୍ତି। ତାର ଅର୍ଥ ହେଉଛି ସୁଷୁମା ବେଦ। ଏହି ଶିଶୁ ବେଦର ଶ୍ଲୋକ ସଂଖ୍ୟା ହେଉଛି 25। ପ୍ରଥମ ପଦ୍ୟ, ଦ୍ୱିତୀୟ ଗଦ୍ୟ। ଏହା ପଦ୍ୟ ଗଦ୍ୟ ମିଶ୍ରିତ ରଚନା। ସେହି ସମୟରେ କବିତା ବା ଗୋଟେ ପଦ୍ୟ ଭିତ୍ତିକ ରଚନା ସେତେ ସମୃଦ୍ଧଶୀଳ ଭାବରେ ରଚିତ ହୋଇପାରୁନଥିଲା। ସେହି ସମୟରେ ମୁଖ୍ୟତଃ କିଛି କିଛି ଗଦ୍ୟ ଭାଷା, କିଛି କିଛି ପଦ୍ୟ ଭାଷାର ମିଶ୍ରିତ ରୂପ ଆମେ ସାହିତ୍ୟରେ ଦେଖିବାକୁ ପାଇବା। କେବଳ ଶିଶୁବେଦ ନୁହଁ, ପରବର୍ତ୍ତୀ ସମୟରେ ଯେଉଁ ଶୈବ ସାହିତ୍ୟ କଳସା ଚୌତିସା ରହିଛି, ରୁଦ୍ର ସୁଧାନୀତି ରହିଛି, ସେଇ ଅବିକଳ ଆମେ ସେଇଥିରେ ଚିତ୍ର ଆମେ ଏହା ଦେଖିବାକୁ ପାଇବା। ପୁଣି ଏହି ଶିଶୁବେଦର ସମୟ ସୀମା 1200 ଶତକ, 10ରୁ 1200 ଶତକ ବୋଲି କେତେ କେତେ ଆଲୋଚକ ମତବ୍ୟକ୍ତ କରିଥାନ୍ତି, କାହିଁକି ନା ଗୋରଖନାଥଙ୍କର ସମୟ ହେଲା 10ରୁ 1200 ଶତକ, ତ ସେହି ସମୟ ରଚନା ଭାବରେ ଗ୍ରହଣ କରନ୍ତି। କିନ୍ତୁ ବଂଶୀଧର ମହାନ୍ତି ଓଡ଼ିଶାରେ ନାଥ ଧର୍ମ ନାଥ ସମ୍ପ୍ରଦାୟ ପୁସ୍ତକରେ ସୁନ୍ଦର ମତ ବ୍ୟକ୍ତ କରନ୍ତି ଯେ ନା, ଏହି ସମୟ ଏହା ରଚନା କାଳ ନୁହେଁ, ବରଂ ଏହା ହେଉଛି 1400 ଶତକ ରଚନା। ପରବର୍ତ୍ତୀ ସମୟରେ କେହି ଜଣେ ଏହି ଗ୍ରନ୍ଥକୁ ରଚନା କରିଛନ୍ତି ଏବଂ ଗୋରଖନାଥଙ୍କର ନାମକୁ ଖଞ୍ଜି ଦେଇଛନ୍ତି, କାରଣ ସେଇ ଗୋରଖନାଥ ନାଥ ଯୋଗ ବା ନାଥ ଧର୍ମ ସହିତ ବେଶୀ ସମ୍ପୃକ୍ତ ଥିଲେ ବା ଲୋକପ୍ରିୟ ଥିଲେ, ସେଥିପାଇଁ ଏମିତି କରିଦେଇ ପାରନ୍ତି ବୋଲି ସେ ମତବ୍ୟକ୍ତ କରିଛନ୍ତି। ପୁଣି ଏଇ ଯେଉଁ ଶିଶୁବେଦର କଥା, ଏଇ ଶିଶୁବେଦର ପ୍ରସଙ୍ଗ ଆମେ ସାରଳା ମହାଭାରତରେ ମଧ୍ୟ ଦେଖିବାକୁ ପାଇବା। ସାରଳା ମହାଭାରତରେ ଶିଶୁ ମୁନା ବେଦ, ଅଜପା ବେଦ ଭାବରେ ବାରମ୍ବାର ପ୍ରୟୋଗ ରହୁଛି। ତ ଏଥିରୁ ପ୍ରମାଣ ହେଇପାରେ ଯେ ଏଇ ଶିଶୁବେଦ ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା। ଆଉ ଗୋଟେ ଲେଖା ହେଲା ଅମରକୋଷ। ଆଦିନାଥଙ୍କର ଲେଖା ହେଲା ଅମରକୋଷ। ଏଥିରେ ଆଦିନାଥଙ୍କର ଭଣିତା କରାଯାଇଛି, ଆଉ ଆଦିନାଥ ଏବଂ ଶିଷ୍ୟ ଲୋଇଙ୍କର କଥୋପକଥନରେ ଉକ୍ତ ଗ୍ରନ୍ଥ ଲିଖିତ। ପ୍ରଶ୍ନ ପଡ଼େ ଯେ ନାଥ ଧର୍ମର କେଉଁ ଗ୍ରନ୍ଥରେ ଆଦିନାଥ ଓ ଲୁଇଙ୍କର କଥୋପକଥନ ରହିଛି? ସେଇଟା ହେଲା ଆମର ଅମରକୋଷ ଗୀତ। ଏଇ ଅମରକୋଷ ଗୀତରେ ଆଦିନାଥ ଓ ଲୋଇଙ୍କ ମଧ୍ୟରେ କଥୋପକଥନ ରହିଛି। ଏହି ଗ୍ରନ୍ଥର ସମୟ ସୀମା 1300 ଶତକର ସମୟ, 1300 ଶତକର ଲେଖା ବୋଲି କହୁଥିବା ବେଳେ କୃଷ୍ଣଚରଣ ସାହୁ ଏହାକୁ 1500 ଶତକର ଲେଖା ବୋଲି ମତବ୍ୟକ୍ତ କରିଛନ୍ତି ତାଙ୍କର ପ୍ରାଚୀନ ସାହିତ୍ୟ ପୁସ୍ତକରେ। ଆଉ ଏକ ଗ୍ରନ୍ଥ ହେଲା ଏଇ ସମୟରେ ଲେଖା ହେଇଛି, ସେଇ ଗ୍ରନ୍ଥ ହେଲା ମତ୍ସ୍ୟେନ୍ଦ୍ର ଗୀତା, ମତ୍ସ୍ୟେନ୍ଦ୍ର ଗୀତା। କିନ୍ତୁ ଗୋଟେ କଥା ଏଠି ମୁଁ କହିବା ଭୁଲିଗଲି ବା କହିଲିନି, ଯେଉଁଟାକି ତୁମେ ଭାବୁଥିବ ଯେ ଏଇ ଅମରକୋଷ ଗ୍ରନ୍ଥକୁ କିଏ ସଂଗ୍ରହ କରିଛନ୍ତି? ତାଙ୍କର ନାଁ ହେଲା ନରେନ୍ଦ୍ରନାଥ ପ୍ରଧାନ। ଏଇଟା ପ୍ରଶ୍ନ ବାରମ୍ବାର ପଡ଼େ ଯେ ଅମରକୋଷ ଗୀତକୁ କିଏ ଲେଖିଛନ୍ତି? ତାର ଉତ୍ତର ହେବ ନରେନ୍ଦ୍ରନାଥ ପ୍ରଧାନ। ଦୁଇଟି ଜୀର୍ଣ୍ଣ ପତଳା ଖଣ୍ଡ, ଗୋଟେ ପତଳା ଖଣ୍ଡର ପୋଥିକୁ ସଂଗ୍ରହ କରିକି ନରେନ୍ଦ୍ରନାଥ ପ୍ରଧାନ ଏହାକୁ ଆବିଷ୍କାର କରି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ ଗ୍ରନ୍ଥକୁ ଯାଉଛୁ, ମତ୍ସ୍ୟେନ୍ଦ୍ର ଗୀତା। ଏଇ ମତ୍ସ୍ୟେନ୍ଦ୍ର ଗୀତାର ରଚୟିତା ହେଉଛନ୍ତି ଆମର ମତ୍ସ୍ୟେନ୍ଦ୍ରନାଥ, କିନ୍ତୁ ଏହାକୁ ଆବିଷ୍କାର କରିଛନ୍ତି ବ୍ରହ୍ମାନନ୍ଦ ଦାସ। ତାଙ୍କ ମତ ଅନୁସାରେ ଏହା ହେଉଛି ସାରଳା ଦାସର ବା ସାରଳା ଯୁଗର ପୂର୍ବବର୍ତ୍ତୀ କାଳର ଲେଖା। ଚର୍ଚ୍ଚା ଗୀତିକା ପରେ ପ୍ରଥମ ରଚନା ହେଉଛି ମତ୍ସ୍ୟେନ୍ଦ୍ର ଗୀତା, କିନ୍ତୁ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୁସ୍ତକରେ ତାହା ଗ୍ରହଣ କରିପାରନ୍ତି ନାହିଁ। ସେ ତାହାକୁ 1300 ଶତକ ରଚନା ଭାବରେ ମତବ୍ୟକ୍ତ କରିଛନ୍ତି। ଏତିକିରେ ନାଥ ସାହିତ୍ୟ ସୀମିତ ନୁହେଁ। ଏହି ନାଥ ସାହିତ୍ୟ ଆଉ ବି ଅନେକ ଗୁଡ଼ିଏ ରହିଛି, ଯେମିତି ଗୋଟେ ହେଲା ଗୋରଖ ଗୀତା। ଗୋରଖ ଗୀତାର ଲେଖକ ହେଉଛନ୍ତି ଚନ୍ଦ୍ରଶେଖର ନନ୍ଦ। ଏଇ ଯେଉଁ ଚନ୍ଦ୍ରଶେଖର ନନ୍ଦ, ଚନ୍ଦ୍ରଶେଖର ସରି ଚନ୍ଦ୍ରଶେଖର ନାଥ, ଏଇ ଚନ୍ଦ୍ରଶେଖର ନାଥ ଯେଉଁ ଲେଖିଛନ୍ତି ଆମର ଯେଉଁ ଗ୍ରନ୍ଥ ଗୋରଖ ଗୀତା, ଏଥିରେ ରହିଛି ଆମର ହାଡ଼ିପା ଓ ଗୋବିନ୍ଦ ଚନ୍ଦ୍ର ମଧ୍ୟରେ କଥୋପକଥନର ଚିତ୍ର। ସେହିପରି ସପ୍ତାଙ୍ଗ ଯୋଗ ସାଧନା, ସପ୍ତାଙ୍ଗ ଯୋଗ ସାଧନାରେ ଗୋରଖନାଥ ମଲ୍ଲିକା ମଧ୍ୟରେ କଥୋପକଥନ ରହିଛି। ତ ଏଇଟା ମୋର କହିବାର କାରଣ ହେଲା ଯେ ପରୀକ୍ଷାରେ ବାର ବାର ପଡ଼େ ଯେ କେଉଁ ଗ୍ରନ୍ଥରେ ଗୋରଖନାଥ ମଲ୍ଲିକାଙ୍କର କଥୋପକଥନ ଅଛି, ସେଇଟା ହେଲା ସପ୍ତାଙ୍ଗ ଯୋଗ ସାଧନା। କେଉଁ ଗ୍ରନ୍ଥରେ ହାଡ଼ିପା ଓ ଗୋବିନ୍ଦ ଚନ୍ଦ୍ର ମଧ୍ୟରେ କଥୋପକଥନ ଅଛି, ସେଇଟା ହେଲା ଗୋରଖ ଗୀତା। ଏଇଟା ଯେଉଁକି ଚନ୍ଦ୍ରଶେଖର ନାଥଙ୍କ ଲେଖା। ଆଉ ଏକ ଲେଖା ଏଇ ସମୟରେ ପ୍ରକାଶ ପାଇଛି, ଯାହା ମୁଁ ପୂର୍ବରୁ କହୁଥିଲି ଯେ ଟୀକା ଗୋବିନ୍ଦ ଚନ୍ଦ୍ର। ଟୀକା ଗୋବିନ୍ଦ ଚନ୍ଦ୍ରରେ କ'ଣ ହେଇଛି ଯେ ଟୀକା ଗୋବିନ୍ଦ ଚନ୍ଦ୍ରରେ ଆମେ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାର ଚିତ୍ର ଦେଖିବାକୁ ପାଉଛୁ। ଏ ଟୀକା ଗୋବିନ୍ଦ ଚନ୍ଦ୍ର ଲେଖା ହେଉଛନ୍ତି ଯୋଗେନ୍ଦ୍ର ବିପ୍ର, ସେ ଲେଖିଛନ୍ତି। କିନ୍ତୁ ପିଲାମାନେ ଦ୍ୱନ୍ଦ୍ୱରେ ଆସନ୍ତି, ଟୀକା ଗୋବିନ୍ଦ ଚନ୍ଦ୍ର ଓ ଗୋବିନ୍ଦ ଚନ୍ଦ୍ର ଲେଖକ କିଏ? ଗୋବିନ୍ଦ ଚନ୍ଦ୍ର ଲେଖକ ହେଉଛନ୍ତି ଯଶୋବନ୍ତ ଦାସ, ଟୀକା ଗୋବିନ୍ଦ ଚନ୍ଦ୍ର ଲେଖା ହେଉଛନ୍ତି ଯୋଗେନ୍ଦ୍ର ବିପ୍ର। ଏଇ ଧାରଣା ତୁମେ ଧର ଆଉ ଏଇ ଚିନ୍ତା ଚେତନାକୁ ତୁମେ ଗ୍ରହଣ କର ଆଉ ସାହିତ୍ୟ ପିପାସାକୁ ତୃପ୍ତ କର। ପିଲାମାନେ, ଆମେ ନାଥ ସାହିତ୍ୟ ଉପରେ ଆଜି ସମ୍ୟକ ଆଲୋଚନା କଲା। ଯେହେତୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ, ତ ସେଥିପାଇଁ ସମ୍ୟକ ଭାବରେ ଆଲୋଚନା କରୁଛି। ତ ପିଲାମାନେ, ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ, ଅନେକ କିଛି ଶିଖିବାକୁ ପାଇବେ, ଅନେକ କିଛି ଜାଣିବାକୁ ପାଇବେ, ଯାହାଫଳରେ କି ଆପଣଙ୍କ ସାହିତ୍ୟ ପିପାସା ବୃଦ୍ଧି ହେଇପାରିବ। ଚେଷ୍ଟା କରୁଛି ପ୍ରତିଦିନ ଗୋଟେ ଗୋଟେ ଦୁଇ ଦୁଇଟି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ପୁଣି ମୁଁ ମୁଖ୍ୟତଃ ସାହିତ୍ୟର ସବୁ ଜାଗାକୁ ଯିବାକୁ ଚେଷ୍ଟା କରିବି। ସେଇଟା ମୁଁ ପୂର୍ବରୁ ଆରମ୍ଭ କରୁଛି ଚର୍ଚ୍ଚାରୁ ନାଥ, କାହିଁକିନା ଏଇଟା ସ୍ପିଡ଼ ପଢ଼ଉଛି। ମୋ ଆଧୁନିକ ସାହିତ୍ୟକୁ ମୁଁ ବେଶୀ ଫୋକସ୍ କରିବି, ଆଉ ସେଇଟା କାହିଁକିନା S S P, O P S C, NET, P G entrance ସବୁ ପାଇଁ ଆମର ଆଧୁନିକ ସାହିତ୍ୟ ଅଧିକ ଉପଯୋଗୀ। ସେଥିପାଇଁ ସେଇ କୋର୍ସକୁ ମୁଁ ଆରମ୍ଭ କରିବି। ତ ପିଲାମାନେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଜୟ ମା ସମଲେଶ୍ୱରୀ।